ପିଲାମାନେ, ଆଜି ଆମେ କୋଷର ଗଠନ ବିଷୟରେ ବୁଝିବା। ଜୀବକୋଷ କେମିତି ତିଆରି ହେଇଛି ଦେଖିବା। ତ ପିଲେ, ପ୍ରତ୍ୟେକ ଜୀବ କେତେ ଗୁଡ଼ିଏ କ୍ଷୁଦ୍ର କ୍ଷୁଦ୍ର କୋଷରୁ ତିଆରି। ଦେଖ ପିଲେ, ଏଇଟା ଜୀବ ଗୋଟେ। ଏସବୁ କୋଷ ଆମ ଶରୀର ଭିତରେ ରହିଛି। ପ୍ରାଣୀ କୋଷ ଏସବୁ କୁହନ୍ତି। ଗୋଲାକାର ବୋଲି ଆମେ ତାକୁ କହିପାରିବା। ପ୍ରାଣୀ କୋଷ ଦେଖିବାକୁ ଗୋଲାକାର। କୋଷ ଭିତରେ ଦେଖ, ଏଇଟା କୋଷ ଝିଲ୍ଲି ବା ତାକୁ ସେଲ୍ ମେମ୍ବ୍ରେନ୍ ବୋଲି କୁହନ୍ତି। ସେଲ୍ ମେମ୍ବ୍ରେନ୍ ବା କୋଷ ଝିଲ୍ଲି, ଯାହା କୋଷକୁ ଗୋଟେ ଆକୃତି ପ୍ରଦାନ କରେ ଆଉ ତାକୁ ରକ୍ଷା କରିଥାଏ। ନ୍ୟଷ୍ଟି ଭିତରେ ଡିଏନ୍ଏ ସବୁ ଥାଏ। ଡିଏନ୍ଏ ହେଉଛି ଆମର କ'ଣ ନା ଗୁଣସୂତ୍ର। ଗୁଣସୂତ୍ରରେ ଡିଏନ୍ଏ ଥାଏ, ଯାହା ପିତାମାତାଙ୍କର ଗୁଣକୁ ପରବର୍ତ୍ତୀ ପିଢ଼ିକୁ ସଞ୍ଚରିତ କରେ। ତ କୋଷର ପ୍ରକାର ଦେଖିବା। ଇଏ ହେଉଛି ଆମର ସୁନ୍ୟଷ୍ଟିୟ କୋଷ, କାହିଁକିନା ଏଇ କୋଷର ସବୁ ସୁସଂଗଠିତ। ଅଙ୍ଗିକା, ନ୍ୟଷ୍ଟି ସବୁ ବାରି ହେବ, କେଉଁଟା କ'ଣ କହନ୍ତି, ଦେଖି ହେବ, ଜାଣି ହେବ, କାରଣ ସୁସଂଗଠିତ। ଆମର ଜୀବସର ଯେଉଁ ମୂଷା ହେଉ ବା ଗଛ ହେଉ, ଆମର ସବୁ ସୁନ୍ୟଷ୍ଟିୟ କୋଷ। ଆଉ କେତେକ କୋଷ ଅଛି ପିଲେ, ପ୍ରାକ୍ ନ୍ୟଷ୍ଟିୟ, ତୁମେ ଜାଣିଛ, ବା ପ୍ରୋକ୍ୟାରିଓଟିକ୍। ଦେଖ, ଏଇଗୁଡ଼ା ହେଉଛି ଆମର ପ୍ରାକ୍ ନ୍ୟଷ୍ଟିୟ। ତା'ର ଅଙ୍ଗିକା, ତା'ର ନ୍ୟଷ୍ଟି କିଛି ବାରି ହେବନି, କେବଳ ସୂତା ଗୁଡ଼ିଏ ଖାଲି ରହିଛି। ଆମର କ'ଣ ନା ଗୁଣସୂତ୍ର। ଏଇଟା ଯିବା ଜୀବାଣୁ କୋଷ ମାନଙ୍କ, ଜୀବାଣୁମାନଙ୍କର କୋଷକୁ ଆମେ କହନ୍ତି ପ୍ରାକ୍ ନ୍ୟଷ୍ଟିୟ କୋଷ। ତ ଜୀବାଣୁ ଗୋଟେ ଏକକୋଷୀ ପ୍ରାଣୀ, ତା ବହୁକୋଷୀ ବି ଅଛନ୍ତି। ତ ଏଇଟା ଆମର ହେଉଛି ଗୋଟେ ବୀଜାଣୁ, ପ୍ରାକ୍ ନ୍ୟଷ୍ଟିୟ କୋଷ ହେଲା। ତା କଥା କୋଷ ଅଙ୍ଗିକା କ'ଣ? କୋଷ ଅଙ୍ଗିକା ମାନେ କ'ଣ? ଅଙ୍ଗ ମାନେ, ଅଙ୍ଗ ଜାଣିଛ, ଆମର ହାତ ଗୋଡ଼ ସବୁ ଅଙ୍ଗ। ଅଙ୍ଗିକା କହିଲେ କ'ଣ ନା ଛୋଟ ଛୋଟ ଅଙ୍ଗିକା, ଲିଟିଲ୍ ଅର୍ଗାନ୍। ତ କୋଷ ଭିତରେ ଯେଉଁମାନେ ଥାଆନ୍ତି, ତାକୁ ଆମେ ଅଙ୍ଗିକା ବୋଲି କହୁ। ହେଲା, ଆମର ଯେମିତି ସବୁ ଅଙ୍ଗ ଅଛି, କିନ୍ତୁ କୋଷ ଭିତରେ ଦେଖ, ଏଇ ସବୁ ଜେଲି ଟାଇପ୍ର ପଦାର୍ଥ ଅଛି କୋଷ ଭିତରେ, ତାକୁ କୋଷ ଜୀବକ ବୋଲି କୁହାଯାଏ। ଏ କୋଷ ଜୀବକର କେତେ ଗୋଟେ ଅଙ୍ଗିକା ସବୁ ଥାଏ। ଏଇଟା ହେଉଛି ନ୍ୟଷ୍ଟି ଭିତରେ ଆମର ରହିଛି ସବୁ ଡିଏନ୍ଏ। ଗୁଣସୂତ୍ରରେ ଡିଏନ୍ଏ ରହିଥାଏ। ଇଏ କ'ଣ କରେ? ପରବର୍ତ୍ତୀ ପିଢ଼ିକୁ ଗୁଣ ସଞ୍ଚରଣ କରେ। କିନ୍ତୁ ପ୍ରଥମେ ଆମର ନ୍ୟଷ୍ଟି ଭିତରେ ସବୁ ଜାଲି, ଏସବୁ ଜାଲି କିଭଳି ଦେଖାଯାଏ। ଏ ଜାଲିକା ଗୁଡ଼ିକ କୁହନ୍ତି କ୍ରୋମାଟିନ୍ ଜାଲିକା। ଯେତେବେଳେ କୋଷ ବିଭାଜନ ହୁଏ, ସେତେବେଳେ ଏଗୁଡ଼ିକ ସ୍ଥୂଳ ରୂପ ଧାରଣ କରି ଦେଖ, ଏଇଭଳିଆ ଗୁଣସୂତ୍ରରେ ପରିଣତ ହୁଅନ୍ତି। ଆଉ ମଣିଷ ଶରୀରରେ ଏଇଭଳିଆ 23 ଯୋଡ଼ା ଗୁଣସୂତ୍ର ଅଛି। ଏଇଟା ଆମର ହେଉଛି ନ୍ୟଷ୍ଟି। ନ୍ୟଷ୍ଟି ଭିତରେ ଥାଏ ନ୍ୟଷ୍ଟି। ଇଏ କ'ଣ କରେ? ରାଇବୋଜମ୍ ତିଆରି କରେ। ଏ ଯେଉଁ ଯେଉଁ ଅଣୁ ଦେଖୁଛ, ରାଇବୋଜମ୍ ସବୁ। ରାଇବୋଜମ୍ କାମ କ'ଣ? ସେ ପ୍ରୋଟିନ୍ ତିଆରି କରେ। ତ ଯେତେବେଳେ ନ୍ୟଷ୍ଟି କ'ଣ କରେ, ରାଇବୋଜମ୍ ତିଆରି କରିବ, ରାଇବୋଜମ୍ ନ୍ୟଷ୍ଟିରୁ ବାହାରି ଆସି ସବୁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଲାଗିଯିବ। ଦେଖ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ତ ସେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଯେଉଁ ଲାଗିଗଲା, ଦେଖ ତଳେ ତଳରେ, ତାକୁ ଆମେ କହନ୍ତି ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ହେଲା, ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଆଉ ଯେଉଁ ଉପର ଭାଗ ଯେଉଁ ଦେଖୁଛ, ଉପର ଭାଗରେ ଯେଉଁ ଅଛି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ସେଥିରେ ରାଇବୋଜମ୍ ଲାଗିନି, ତାକୁ କୁହନ୍ତି ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଏଗୁଡ଼ା ହେଉଛି ଅମସୃଣ। ଦେଖ, ସବୁ ଲାଗିଛି ରାଇବୋଜମ୍। ହେଲା, ଏସବୁ ହେଉଛି ଅମସୃଣ। ଆଉ ଯେଉଁ ଉପରେ ଦେଖୁଛ, କିଛି ଲାଗିନି, ମସୃଣ। ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କୁହନ୍ତି ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଏଇଟା ହେଉଛି ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଦେଖ, କୋଷ ଭିତରେ ଆମେ ସବୁ ରହିଛି ବିଭିନ୍ନ ପ୍ରକାର, ଏଇଟା ସବୁ ପ୍ରୋଟିନ୍। ହେଲା, ଏମିନୋ ଏସିଡ଼୍ର ଶୃଙ୍ଖଳରୁ ତିଆରି ପ୍ରୋଟିନ୍। ଏ ପ୍ରୋଟିନ୍ ଗୁଡ଼ା ଏମିନୋ ଏସିଡ଼୍ରୁ ତିଆରି। ଏଗୁଡ଼ିକ ଦେଖ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରୁ କେତେ ଗୁଡ଼ିଏ ସଂକୁଚିତ ଧ୍ୟାନ ଦ୍ୱାରା ବା ତାକୁ ଭେସିଲ କୁହନ୍ତି, ସେ ତାହା ଦ୍ୱାରା କ'ଣ ନା ପ୍ରୋଟିନ୍ ଗୁଡ଼ିକ ବାନ୍ଧି ହେଇକିରି ଯାଆନ୍ତି କେଉଁଠିକି? ଗଲଗି ବଡ଼ି। ଏଇଟା ଆମର ଗଲଗି ବଡ଼ି। ଦେଖ, ହଳଦିଆ ରଙ୍ଗର ହେଇଛି ଗଲଗି ବଡ଼ି। ପ୍ରୋଟିନ୍ ଯିବ, ରାଇବୋଜମ୍ ପ୍ରୋଟିନ୍ ତିଆରି କରେ। ସେ ପ୍ରୋଟିନ୍ ଗଲେ ତା ଭିତରେ କ'ଣ ନା ଗଲଗି ବଡ଼ି ଭିତରେ ସବୁ ଶ୍ୱେତସାର, ସ୍ନେହସାର ଏସବୁ ରହିଛି। ପ୍ରୋଟିନ୍ ଯାଇକି ତା ସହିତ ମିଶିବ, ମିଶିକି ସବୁ ବୃହତ ଅଣୁ ତିଆରି କରିବେ। ଶରୀର ପାଇଁ ଯାହା କିଛି ଆବଶ୍ୟକ ଅଛି, ହେଲା, ସେସବୁ ତିଆରି କରିକିରି ଶରୀର ଗଠନରେ ବ୍ୟବହୃତ ହେବ। ପ୍ରୋଟିନ୍ଟା, ଏଇଟା ହେଉଛି ଶ୍ୱେତସାର, ଲିପିଡ଼, ତାକୁ ଶ୍ୱେତସାର କୁହନ୍ତି। ଏଇଟା କାର୍ବୋହାଇଡ୍ରେଟ୍। ହେଲା, ତ କାର୍ବୋହାଇଡ୍ରେଟ୍ ଏସବୁ ତିଆରି ହେବ। ଦେଖ, ଏବେ ଆମର କୋଷ ଦୁଇ ପ୍ରକାର, ଉଦ୍ଭିଦ କୋଷ ଆଉ ଗୋଟେ ହେଉଛି ଆମର ପ୍ରାଣୀ କୋଷ। ଉଦ୍ଭିଦ କୋଷ ଆୟତାକାର, ପ୍ରାଣୀ କୋଷ ଗୋଲାକାର। ଏ ଯେଉଁଟା ହ୍ୱାଇଟ୍ଟା ହେଉଛି ଆମର ରସଧାନୀ। ଉଦ୍ଭିଦ ରସଧାନୀ ପୁରା ବଡ଼, କିନ୍ତୁ ପ୍ରାଣୀମାନଙ୍କର ରସଧାନୀ ଟିକେ ଛୋଟ। ଏଇଟା ହେଉଛି ଆମର ଲାଇସୋଜମ୍। ଏ ଗୋଟେ ଅଙ୍ଗିକା। ଲାଇସୋଜମ୍ କ'ଣ କରେ? ମୃତ କୋଷ ବା ମେଡ଼ିସିନ ଯେଉଁ ଆମେ ଖାଉଛେ ବା କିଛି ଅପରିଷ୍କାର ଯେଉଁ ଜିନିଷ ରହିଛି, ତାକୁ କ'ଣ କରେ? ତା ଭିତରେ ଏନ୍ଜାଇମ୍ ସାହାଯ୍ୟରେ ତାକୁ ନଷ୍ଟ କରିଦିଏ। ତାକୁ କହନ୍ତି ଆତ୍ମଘାତୀ ଥଳି। ସେ ତାକୁ ନଷ୍ଟ କରିଦିଏ, ତାକୁ ହଜମ କରିଦିଏ। ଆଉ ଇଏ ହେଉଛି ଆମର କ'ଣ ନା ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆକୁ କହନ୍ତି ଜୀବକୋଷର ଶକ୍ତି କେନ୍ଦ୍ର ପିଲେ। ହେଲା, ମାଇଟୋକଣ୍ଡ୍ରିଆ ଶକ୍ତି କେନ୍ଦ୍ର, କାହିଁକିନା ଏହା ଶ୍ୱସନ ପ୍ରକ୍ରିୟାରେ ଗ୍ଲୁକୋଜର ଜାରଣ ଘଟାଇ ଶକ୍ତି ଉତ୍ପନ୍ନ କରିଥାଏ। ତାକୁ ଆମେ ତେଣୁ କହୁ, ଶକ୍ତି କେନ୍ଦ୍ର ବୋଲି କହୁ। ମାଇଟୋକଣ୍ଡ୍ରିଆ ପାୱାର ହାଉସ୍। ମାଇଟୋକଣ୍ଡ୍ରିଆ ଅକ୍ସିଜେନକୁ ବ୍ୟବହାର କରି ସେ କ'ଣ କରେ? ଗ୍ଲୁକୋଜକୁ ଭାଙ୍ଗି ଶକ୍ତି ଉତ୍ପନ୍ନ କରିଥାଏ। ବୁଝିପାରିଲ? ତ ଏ ହେଉଛି ଆମର ଗୋଟେ ପ୍ରାଣୀ କୋଷ। ତା ଭିତରେ ବହୁତ ଗୁଡ଼ିଏ ସବୁ ଅଙ୍ଗିକା ଅଛି, ତାଙ୍କର ବିଭିନ୍ନ କାର୍ଯ୍ୟ ଅଛି। ଆଉ କିଛି ମଧ୍ୟ କୋଷ ଭିତରେ କିଛି ଜାଲିକା ରହିଥାଏ, ତାକୁ ଆମେ କହନ୍ତି ମାଇକ୍ରୋ ଟ୍ୟୁବୁଲ୍ସ। ଏଇସବୁ ହେଲା ମାଇକ୍ରୋ ଫିଲାମେଣ୍ଟ ବା ମାଇକ୍ରୋ ଟ୍ୟୁବୁଲ୍ ବୋଲି କହୁ। ମାଇକ୍ରୋ ଫିଲାମେଣ୍ଟ ଯେଉଁ ଅଛି, ସେସବୁ କୋଷ ପାଇଁ ଅତି ଆବଶ୍ୟକ। ତାପରେ ଦେଖିବା ଉଦ୍ଭିଦ ଉପରେ ଦେଖିବା। ଆମର ପ୍ରାଣୀ ବିଷୟରେ ପଢ଼ିଲେ, ଏବେ ଦେଖିବା ଉଦ୍ଭିଦ। ଉଦ୍ଭିଦର ଦେଖ, ଯେଉଁ ପତ୍ର ଅଛି, ତା ଭିତରେ ବହୁତ ଗୁଡ଼ିଏ କୋଷ ଅଛି। ଯେମିତି ଗୋଟେ ଘରର କାନ୍ଥ ଛୋଟ ଛୋଟ ଇଟାକୁ ନେଇ ତିଆରି, ସେମିତି ଜୀବ କୋଷକୁ ନେଇ ତିଆରି। ସବୁ ଉଦ୍ଭିଦ କୋଷ ଗୋଟେ ଗୋଟେ ଆୟତକାର, ମୁଁ ଦେଖେଇଥିଲି ଆ ପୂର୍ବରୁ। ଆଉ ଉଦ୍ଭିଦ କୋଷରେ ଦେଖ, ଏଇଟା ଲବକ ଥାଏ। ଏଇଟା କୁହନ୍ତି ହରିତ ଲବକ ବା କ୍ଲୋରୋପ୍ଲାଷ୍ଟ। ଏଇଟା ପ୍ରାଣୀ କୋଷ ନଥାଏ, ସବୁଜ ରଙ୍ଗର। ସେଥିପାଇଁ ପତ୍ର ସବୁଜ। ପତ୍ର ଏଇଟା ଅଛି ବୋଲି ସବୁଜ ଦେଖାଯାଏ। ତାକୁ କୁହନ୍ତି ହରିତ ଲବକ ବୋଲି କୁହାଯାଏ। ଏ ଲବକ ପ୍ରାଣୀ କୋଷ ନଥାଏ। କୋଷ ଦେଖ, କୋଷ ଭିତ୍ତି। ଏଇଟା ଉଦ୍ଭିଦ କୋଷର କୋଷ ଭିତ୍ତି, ଯାହା ଉଦ୍ଭିଦ କୋଷକୁ ଆକୃତି ଆଉ ଦୃଢ଼ତା ଯୋଗାଏ। କୋଷ ଭିତ୍ତି ବହୁତ ଟାଣେ, ସେଥିପାଇଁ ଉଦ୍ଭିଦମାନେ ବହୁତ ଷ୍ଟ୍ରଙ୍ଗ। ତ ଦେଖିବାକୁ ଗଲେ ଆଉ କିଛି ସ୍ୱତନ୍ତ୍ର କୋଷ ଦେଖିବା। ଆମର ବିଭିନ୍ନ ପ୍ରକାର ୟୁନିକ୍ ଷ୍ଟ୍ରକ୍ଚର୍ ଅଛି, ହେଲା। ଆମର ଯେଉଁ ଅଛି ଫୁସଫୁସ, ସେ ଫୁସଫୁସ ଭିତରେ ଗୋଟେ ପ୍ରକାର କୋଷ ଅଛି, ହେଲା। ଆମର କେଶ ଭଳି ଦେଖିବା ପାଇଁ ସେଗୁଡ଼ିକ ଲୋମଶ। ଦେଖ, ଇଏ କ'ଣ କରେ? କୋଷ ଭିତରେ ସବୁ ରକ୍ତ ହେଉ ବା ଯେକୌଣସି ଆମର ଗ୍ୟାସୀୟ ଜିନିଷକୁ ପ୍ରବାହିତ କରିବାରେ ସାହାଯ୍ୟ କରେ। ସିଲିଆ, ତାକୁ କୁହନ୍ତି ସିଲିଆ, ହେଲା। ଏସବୁ ହେଉଛି ଆମର ଗୋଟେ ପ୍ରକାର କୋଷ। ଏଇଟା ହେଉଛି ଗୋଟେ ପ୍ରକାର ବୀଜାଣୁ, ହେଲା। ଏ ଯେଉଁ ବୀଜାଣୁ ଅଛି ଦେଖ, ତାର ଦେଖ, ଏ ଯେଉଁ ତଳେ ଦେଖ, ଲାଞ୍ଜ ଭଳି କିଛି କିଛି ହଲୁଛି। ସେ ତାକୁ କ'ଣ କ'ଣ କରେ? ତାକୁ ଫ୍ଲାଜେଲା ବୋଲି କୁହାଯାଏ। ଫ୍ଲାଜେଲା ସେ ଜୀବାଣୁକୁ ଚାଲିବାରେ ସାହାଯ୍ୟ କରେ, ପହଁରିବାରେ ସାହାଯ୍ୟ କରେ। କିନ୍ତୁ ମଣିଷର ଏଭଳି କିଛି କୋଷ ଅଛି, ଶୁକ୍ରାଣୁ କୋଷ, ତାର ମଧ୍ୟ ଲାଞ୍ଜ ଅଛି, ସେ ପହଁରିବାରେ ସାହାଯ୍ୟ କରେ। ଏସବୁ ସ୍ୱତନ୍ତ୍ର